ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କାହିଁକି ହାଇଦରକୁ କରାଯାଇଥିଲା ଏନକାଉଣ୍ଟର ବା କାହିଁକି ହାଇଦରକୁ କରାଗଲା ହତ୍ୟା, ନିଶ୍ଚିତ ଭାବରେ ବଡ଼ ଖୁଲାସା ଆସିଛି ଯାହା ପ୍ରକୃତ କାରଣ କହିଛନ୍ତି ଯିଏ ରହିଛନ୍ତି ଇନ୍ସପେକ୍ଟର ଗଙ୍ଗାଧର ଶଶିନୀ। ବଡ଼ ଖୁଲାସା କରିଛନ୍ତି କାରଣ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ପୁଲିସ ଏନକାଉଣ୍ଟରରେ ନିହତ ହୋଇଛି। ଗ୍ୟାଙ୍ଗଷ୍ଟର ହାଇଦରକୁ କାହିଁକି ଏନକାଉଣ୍ଟର କରାଯାଇଥିଲା ବୋଲି ପ୍ରଶ୍ନ ଉଠିଛି। ଏହାକୁ ନେଇ ଖୁଲାସା କରିଛନ୍ତି ଇନ୍ସପେକ୍ଟର ଗଙ୍ଗାଧର ଶଶିନୀ। ସେ କହିଛନ୍ତି ଯେ ସୁରକ୍ଷାକର୍ମୀଙ୍କଠାରୁ AK-47 ବନ୍ଧୁକ ଛଡ଼ାଇ ନେଇଥିଲା ହାଇଦର। ବନ୍ଧୁକ ଛଡ଼ାଇବା ପରେ ସେ କିଛି ବାଟ ଦୌଡ଼ିକି ପଳାଇ ଯାଇଥିଲା। ବନ୍ଧୁକକୁ କୁକ୍ କରି ପୁଲିସକୁ ଧମକାଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ସିମୁଳିଆ ଥାନା ଇନ୍ସପେକ୍ଟର ଏତଲାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ବନ୍ଧୁକ ଛଡ଼ାଇ ନେବା ପରେ ହାଇଦର କହିଥିଲା ଯେ ଏକ ବାର ଫେରାର ହୁଆ ତା ତୁମ ଲୋକ ମୁଝେ ହାଇଦ୍ରାବାଦକେ ପକଡ଼କେ ଲେ ଆୟା ଥା, ଇସ୍ ବାର ଫେରାର ହୁଙ୍ଗା ତ ମୁଝେ ପକଡ଼ ନେଇ ପାଓଗେ, ମେରେ ପାସ୍ ଆଓଗି ତ ମେ ଗୋଲି ମାରଦୁଙ୍ଗା। ହାଇଦରର ଏପରି ଧମକ ଶୁଣିବା ପରେ SI ଅସିତ ରଞ୍ଜନ ଜେନା ନିଜ ବନ୍ଧୁକରୁ 3 ଗୁଳି ଚଳାଇଥିଲେ। ସୂଚନା ଅନୁସାରେ ବାରିପଦା ଜେଲ୍କୁ ନିଆଯାଉଥିବା ସମୟରେ ସିମୁଳିଆଠାରେ ଏହି ଏନକାଉଣ୍ଟର ହୋଇଥିଲା। ହାଇଦର ଜେଲ୍କୁ ନିଆଯିବା ସମୟରେ ଖସିଯିବାକୁ ଚେଷ୍ଟା କରିଥିଲା, ଏହି ସମୟରେ ଏନକାଉଣ୍ଟର ହୋଇଥିଲା ବୋଲି ସୂତ୍ରରୁ ଜଣାପଡ଼ିଛି। ନିଶ୍ଚିତ ଭାବରେ ହାଇଦର ଏନକାଉଣ୍ଟରକୁ ନେଇକି ବହୁତ ବିଭିନ୍ନ ଆଡ଼ୁ ପ୍ରଶ୍ନ ଉଠିଥିଲା ଯେ ତାଙ୍କ ଘର କଥା କହିପାରିବା ତ ଆଉ ଅଲଗା କେଉଁ ଗ୍ୟାଙ୍ଗ କଥା ଆମେ କହିପାରିବା, ତ କାହିଁକି ଗ୍ୟାଙ୍ଗଷ୍ଟରକୁ ମାନେ ଏନକାଉଣ୍ଟର କରାଯାଇଥିଲା କେଉଁ କାରଣ ପାଇଁ, ତ କାରଣ ହିଁ ଥିଲା ପ୍ରକୃତ ଏହି କାରଣ, କାରଣ ସେ ଖସିଯାଇଥିଲା ପୁଲିସକୁ ମଧ୍ୟ ଧମକାଇଥିଲା। କିନ୍ତୁ ତାପରେ ଆହୁରି କୁହାଯାଇଥିଲା ଯେ ଗୁଳି କଥା ଆପଣ ଜାଣିଥିବେ 4 ଗୁଳି କେଉଁଠୁ ଆସିଲା, ତ ନିଶ୍ଚିତ ଭାବରେ ତା ପୂର୍ବରୁ ତା ଛାତିରେ ଅଲଗା ଗୁଳି ଥିଲା ଆମେ କହିପାରିବା। ତ ବର୍ତ୍ତମାନ ଯେଉଁ ପୋଲିସ ମାରିଥିଲେ 3 ଗୁଳି, ଆଗରୁ ଗୋଟିଏ ଗୁଳି ତା ଦେହରେ ଅଲରେଡ଼ି ଥିଲା ଯେଉଁଟା ଡାକ୍ତର ପୋଷ୍ଟମର୍ଟମ୍ ବେଳେ ବାହାର କରିଛନ୍ତି। ନିଶ୍ଚିତ ଭାବରେ ଏଇଭଳିଆ ପୁରା ପ୍ରୋସେସ୍ ଥିଲା ଏନକାଉଣ୍ଟର ପାଇଁ, କାରଣ ପୋଲିସ ବାଧ୍ୟ ହୋଇଥିଲା ଏନକାଉଣ୍ଟର କରିବା ପାଇଁ ହାଇଦରକୁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ହାଇଦର ମୃତ୍ୟୁ ପଛରେ ଅଲଗା କ'ଣ କିଛି ରହସ୍ୟ ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।